ଦେଖନ୍ତୁ, 2021 ମସିହା ଡିସେମ୍ବର ମାସରେ ଯେଉଁ ବାତ୍ୟା ହୋଇଥିଲା, ଜୱାଦ ବାତ୍ୟା, ସେ ଜୱାଦ ବାତ୍ୟାରେ ରାଜକନିକା ବ୍ଲକର ଅନେକ କ୍ଷୟକ୍ଷତି ହୋଇଥିଲା ଚାଷୀମାନଙ୍କର ଫସଲ। ଏ ସମ୍ପର୍କରେ ଚାଷୀମାନେ ଏବଂ ବିଭିନ୍ନ ଗଣ ସଂଗଠନ, ରାଜନୈତିକ ଦଳ ତରଫରୁ ଚାଷୀମାନଙ୍କୁ ତୁରନ୍ତ ଫସଲ କ୍ଷୟକ୍ଷତି ଦେବା ପାଇଁ ତହସିଲ ପ୍ରଶାସନ ନିକଟରେ ଦାବି କରାଯାଇଥିଲା। ଆମେ ମଧ୍ୟ ଦାବି ଜଣାଇଥିଲୁ ଏବଂ ତହସିଲ ପ୍ରଶାସନ ଏହାର ତଦନ୍ତ କରି ଘୋଷଣା କରିଥିଲେ ଏବଂ ଯେଉଁମାନେ ଯେଉଁ ଚାଷୀମାନେ ସହାୟତା ପାଇବେ, ସେମାନେ ବିଧିବଦ୍ଧ ଭାବରେ ନିଜ ନିଜର ଆର୍ଆଇଙ୍କ ନିକଟରେ ଆବେଦନ କରନ୍ତୁ। ତଦନୁସାରେ ଚାଷୀମାନେ ତାଙ୍କର ସମସ୍ତ କାଗଜପତ୍ର ସହ ନିକଟସ୍ଥ ରାଜସ୍ୱ ନିରୀକ୍ଷକଙ୍କ ନିକଟରେ ଆବେଦନ କରିଥିଲେ। ମାତ୍ର କିଛି ଦିନ ପରେ ଅଳ୍ପ କେତେଜଣ ଚାଷୀଙ୍କୁ ଏହି ସହାୟତା ରାଶି ମିଳିଥିଲେ ବି ଅଦ୍ୟାବଧି ପ୍ରାୟ 80 ଭାଗ ଚାଷୀ ରାଜକନିକା ବ୍ଲକର ଜୱାଦ ବାତ୍ୟାର କ୍ଷୟକ୍ଷତି, ଫସଲ କ୍ଷୟକ୍ଷତିର ସହାୟତା ପାଇପାରିଲେ ନାହିଁ। ଏ ସମ୍ପର୍କରେ ଆମେ ବାରମ୍ବାର ରାଜକନିକା ତହସିଲଦାର ମହୋଦୟଙ୍କୁ ଭେଟିଛୁ, କିନ୍ତୁ ତହସିଲଦାର ମହୋଦୟ କହିଲେ ଯେ ଜିଲ୍ଲାପାଳ ଆଉ ଏକ ତାଲିକା ମଗେଇଛନ୍ତି, ଯେଉଁଥିରେ ସଂଶୋଧନ କରିକି ଦେବା ପାଇଁ କହିଛନ୍ତି। ଆମେ ସେ ତାଲିକାଟି ପଠାଇ ସାରିଛୁ, ଜିଲ୍ଲାପାଳ ତାଲିକା ପଠାଇଲେ ଆମେ ଦେବୁ। କିନ୍ତୁ ଏ କଥାର ପାଖାପାଖି ବର୍ଷେ ଅତିକ୍ରମ କରିଥିଲେ ମଧ୍ୟ ଏଯାବତ୍ କୌଣସି ନିଷ୍ପତ୍ତି ତହସିଲ ପ୍ରଶାସନ ନେଲା ନାହିଁ। ରାଜକନିକା ବ୍ଲକର ଚାଷୀମାନେ ରାଜକନିକା ତହସିଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ତାଙ୍କ ଆକାଉଣ୍ଟକୁ ଜୱାଦ କ୍ଷୟକ୍ଷତିର ସହାୟତା ରାଶି ଯାଉନାହିଁ। ଏ ସମ୍ପର୍କରେ ଆମେ ଦୁଇଥର ରାଜକନିକା ତହସିଲଦାରଙ୍କୁ ଭେଟିଛୁ, କିନ୍ତୁ ତାହାର କୌଣସି ସାନ୍ତ୍ୱନାମୂଳକ କଥା ଆମେ ପାଇପାରିଲୁ ନାହିଁ। ଏବଂ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛୁ ଯେ 20% ଚାଷୀ ସହାୟତା ପାଇସାରିଲା ପରେ ବାକି ଚାଷୀଙ୍କ ବେଳକୁ କ'ଣ ସଂଶୋଧନ ରହିଲା, ଆବଶ୍ୟକତା ପଡ଼ିଛି, ଏ କଥା ଉପରେ ଆମର ସନ୍ଦେହ ହେଉଛି। ଏବଂ ଚାଷୀମାନଙ୍କର ସହାୟତା ରାଶି ବାଟବରଣା ହେଇଯାଇନାହିଁ ତ, ଏଭଳି ଆମର ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଆଜି ଆମେ ଏକମାତ୍ର ଦାବି କରିଛୁ, ତୁରନ୍ତ ରାଜକନିକା ବ୍ଲକର ଜୱାଦ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସେମାନଙ୍କର ଫସଲ କ୍ଷୟକ୍ଷତିର ସହାୟତା ତାଙ୍କ ଆକାଉଣ୍ଟକୁ ତୁରନ୍ତ ପଠାଯାଉ। ନହେଲେ ଆଗାମୀ ଦିନରେ ରାଜକନିକା ବ୍ଲକର ଏଇ କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଓ ଆନ୍ଦୋଳନ ବ୍ୟାପକ କରିବ। ଏଠି ସ୍ୱତନ୍ତ୍ର ହେଉଛି ଢୋଲ ଭିତରେ ମୂଷା। ସେମାନେ ଗୋଟେ ପ୍ରିପ୍ଲାନ୍ କରିଛନ୍ତି। କ'ଣ ନା ନିଜ କର୍ମଚାରୀ, ନିଜର ବନ୍ଧୁବାସ, ନିଜର ଶଳା, ଶ୍ୱଶୁର, ଏମାନଙ୍କ ନାଁରେ ଗୋଟେ ଗୋଟେ ଆକାଉଣ୍ଟ ଆଜ୍ଞା ଖୋଲି ଦେଇଛନ୍ତି। ସେମାନେ କ'ଣ କରୁଛନ୍ତି? ସେମାନେ ପଇସା ଗୁଡ଼ାକୁ, ଯେଉଁ କ୍ଷୟକ୍ଷତିର ପଇସା ଗୁଡ଼ାକୁ ସେମାନେ ତାଙ୍କ ନିଜ ଆକାଉଣ୍ଟକୁ ପଠାଇ ଦେଉଛନ୍ତି। ଯେହେତୁ ଆମେ ହଜାର ଥର କମ୍ପ୍ଲେନ୍ କଲେ, ତହସିଲ ଘେରାଉ କଲେ ମଧ୍ୟ ଆମେ ସେଥିରେ ବଞ୍ଚିତ ରହୁଛୁ। ଆମେ ଏହାକୁ ଆଜି ଆପତ୍ତି କରୁଛୁ ଏବଂ ଯଥାଶୀଘ୍ର ଏମାନଙ୍କର କ୍ଷୟକ୍ଷତି ଦିଆଯାଉ।